ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ ଜଣଙ୍କ ପାଇଁ ବନେଇଛି। ତାଙ୍କ ନାଁ ହେଲା ନରେଶ ରାଉତ। ତ ଦେଖନ୍ତୁ, ଗୋଟେ ମିନିଟ୍। ହଁ, ତ ଫାଷ୍ଟ ତ ସେ ମୋତେ ରିକ୍ୱେଷ୍ଟ କରିଥିଲେ। ଦେଖନ୍ତୁ, ତାଙ୍କ ମେସେଜ୍ କ'ଣ ଆସିଛି ଫାଷ୍ଟ ଦେଖନ୍ତୁ। ମୁଁ ତାଙ୍କ ରିପ୍ଲାଏ ବି ଦେଇଛି। ଏମିତି ଲୋକଙ୍କୁ କ'ଣ ଝିଅ, ଏମିତି ଲୋକକୁ କ'ଣ କୁହାଯିବ ଫାଷ୍ଟ କୁହନ୍ତୁ। ଦେଖ, ତାଙ୍କ ନାଁ ହେଲା ନରେଶ ନାଉତ। ଯେହେତୁ ମୁଁ ତାକୁ ଏବେ କହିଛି, ସେ ମୋତେ ଏବେ ଅନଫ୍ରେଣ୍ଡ ମାରିଛନ୍ତି। ଲେଖିଛନ୍ତି ହାଲୋ। ସକାଳୁ ପହରୁ, ମାନେ କାହାର କିଛି କାମ ନାହିଁ, ସକାଳୁ ଲେଖିଛନ୍ତି। ଦେଖନ୍ତୁ, ହାଏ ହାଏ, ହାଲୋ, ଜୟ ଜଗନ୍ନାଥ, ହାଏ, ରିପ୍ଲାଏ ମି, ହାଲୋ, ତମ ଘର ବଡ଼ମ୍ବା କେଉଁ ଗାଁ? ଆମର ବି ଦିଦି ବଡ଼ମ୍ବା। ଦିଦି, ଆଗ ଦିଦିରୁ ଷ୍ଟାର୍ଟ ହେଇଗଲା। କାଲି ଯେମିତି କି ମାନେ ଜଣେ ଭାଇ ହେବେ, ଅଭିମନ୍ୟୁ ଭାଇ, ଆମର ଫେସବୁକ୍ରେ ସିଏ କହିତେ, ଯେଉଁ ଦେଖିଥିବେ ତାଙ୍କ ରୋଷ୍ଟ ଭିଡ଼ିଓ। ତ ସେ ଭାଇଙ୍କ ସହିତ କାଲି କଥା ହେଉଥିଲି ଲାଇଭ୍ରେ। ଆଉ ଭାଇ ତ ବହୁତ ହେଲ୍ପଫୁଲ୍ ଲୋକ। ତ ତାଙ୍କ ସହିତ କଥା ହେଉଛି, ସେ ମୋତେ ଗୋଟେ କଥା କହିଥିଲେ ଯେ ଫାଷ୍ଟ କଥା ହେବେ ଆଉ ଦିଦି ଡାକିବେ, ଏମିତି କିଛି ଗୋଟେ କହିଥିଲେ। ଆଉ ଭାଇ ଜଣେ ବହୁତ ବଢ଼ିଆ, ବହୁତ ଭଲ ଆଡ଼ଭାଇସ୍ ଦିଅନ୍ତି। ଆଉ ସେ ଯେତେ ରୋଷ୍ଟ ମାରିଲେ ବି, ମାନେ ଯାହା ବି କଲେ, ମୋତେ ବହୁତ ପର୍ସନାଲି ବହୁତ ପସନ୍ଦ। ତ ତାଙ୍କ ଆଇଡ଼ି ବି ମୁଁ ଆପଣମାନଙ୍କୁ ଦେଖେଇବି। ତାଙ୍କୁ ବି ଟିକେ ଫଲୋ କର, ସପୋର୍ଟ କର। ତ ଦେଖନ୍ତୁ, ଏଇ ଭାଇଙ୍କ ନାଁ କହୁଛି ନରେଶ ରାଉତ। ଭାଇ ବି କହିବାକୁ ଆମକୁ ଖରାପ ଲାଗୁଛି। ହ୍ୟାଲୋ, ଜୟ ଜଗନ୍ନାଥ, ହାଏ ହାଏ, ରିପ୍ଲାଏ ମି, ତମ ଘର ବଡ଼ମ୍ବା କେଉଁ ଗାଁ? ଆମର ବି ଦିଦି ବଡ଼ମ୍ବା। ଦିଦି, ମୁଁ ପଚାରିଲି କାଇଁ ବାରମ୍ବାର କଲ୍ କଲା? ମୁଁ ପଚାରିଲି, କାହିଁ କଲ୍ କରୁଛ ସକାଳୁ? କାହିଁ ମୋତେ ମାନେ ହଇରାଣ କରୁଛ? କାହିଁ କଲ୍ କରୁଛ? ତମେ ମୋ ନିଜ ଦିଦି ହବ କି? ମୁଁ ଏ ଭାଇ କ'ଣ ନିଜ ଦିଦି? ମୁଁ ଭାବିଲି ବୋଧେ ଆମ ରିଲେଟିଭ୍ର କିଏ ବୋଧେ। ସେ ପଚାରୁଛି ମୋ ଦିଦି ହବ ଯେ କାହିଁ କଲ୍ କରୁଛ? ଆଉ ନା ଦିଦି, ସେମିତି କିଛି ନାହିଁ, ବଟ୍ ଜଗନ୍ନାଥଙ୍କ ରାଣ, ତମେ ମୋ ଭଉଣୀ ହବ ଯଦି ମୁଁ ବହୁତ ଖୁସି ହେବି, ପ୍ଲିଜ୍ ଦିଦି। ଆରେ, ତମେ ଜଗନ୍ନାଥଙ୍କ ରାଣ ପକେଇକି ତମେ ଖୁସି ହେଲେ କେତେ, ନହେଲେ କେତେ, ମୋର କ'ଣ ଗଲା? ତମେ ତମ ବନ୍ଧୁବାନ୍ଧବକୁ ଭଉଣୀ ବନୁନ, ମୋର ତ ଇଚ୍ଛା ନାହିଁ ଭଉଣୀ। ମାନେ ତମେ ମୋ ନିଜ ଦିଦି ହବ କି? ମୁଁ ଡାଇରେକ୍ଟ ମନା କଲି, ନାହିଁ, କଲ୍ କି ମେସେଜ୍ କରନି ଭାଇ। ଚିହ୍ନା ନାହିଁ, ଜଣା ନାହିଁ, ତମେ ଆସିବ, ମୋତେ ପଚାରିବ ଦିଦି ହବ, ମୁଁ ତମ ଦିଦି ହେବି? ତାପରେ କ'ଣ କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ? ପ୍ଲିଜ୍ ଦିଦି, ଥରେ ଭାଇ ଭାଇ ହେବାର ଚାନ୍ସ ଦିଅ ପ୍ଲିଜ୍। ତାହେଲେ ନା, ମୋ ଭାଇ ଅଛି। ଆଉ ବାହାର ଲୋକଙ୍କ ଚିହ୍ନା ନାହିଁ, ଜଣା ନାହିଁ। ତମେ ତମ ସହିତ ମୁଁ କାହିଁକି ତମକୁ କାହିଁ ଭାଇ, ଅଲଗା ଲୋକକୁ କାହିଁ ଭାଇ କରିବି? ପର ଲୋକ କେବେ ନିଜର ହୁଅନ୍ତି କି? ହଁ ମ, ଠିକ୍ କଥା, ବଟ୍ ବିଶ୍ୱାସ ଗୋଟେ। ଆଉ ଇଏ ଏମିତିଆ ବିଶ୍ୱାସୀ ଲୋକଟି ଡରିକି ଏକାଳେ ତ ମାନେ ତାର ଫାଟି ଯାଇଛି। କିଛି କାମ ଅଛି ବୋଧେ, ସେଥିପାଇଁ ତେଲ ମାରୁଛ। ମୁଁ ତାକୁ ପଚାରିଲି, ବୋଧେ ମୁଁ ଭାବିଲି ଯେ ତାର ବୋଧେ ମୋଠୁ କିଛି କାମ ଅଛି, ତା ଆଇଡ଼ି ଗ୍ରୋଥ୍ କରିବ କି କ'ଣ, ସେଇ ଟାଇପ୍ର ବୋଧେ। ଡାଇରେକ୍ଟ କହିପାରୁନି, ସେଥିଲାଗି ଏମିତି ମେସେଜ୍ କରୁଛି। ସେ ଏତେ ମାନେ ଇରିଟେଟ୍ କଲା ସକାଳୁ, ବାଧ୍ୟରେ ମୁଁ ରିପ୍ଲାଏ ଦେଲି। ଶୁଆଇ ବି ଦେଲାନି। ଜିନିଷ କହିଲା, ଜିନିଷ ଅଛି ଇଏ ଦୁନିଆରେ, ବିଶ୍ୱାସ ତାର ଗୋଟେ ଜିନିଷ ଅଛି ଦୁନିଆରେ। ଦୁନିଆରେ ମୋର ଭାଇ ତ କାହାକୁ ବିଶ୍ୱାସ କରିବାର ନାହିଁ। ତମ ବିଶ୍ୱାସରେ ମୁଁ ଚଳୁନି। କାମ କ'ଣ କୁହ, ମୁଁ ପଚାରିଲି। ସେ ପଚାରୁଛି, କାମ କିଛି ନାହିଁ, ବାସ୍ ଭଉଣୀ ବୋଲି କରିବି ବୋଲି ଆସ। ମୁଁ ଯିବି ତା ପାଖକୁ ଭଉଣୀ ହେବା ପାଇଁ ନା? ତୋ ଭାଇ ଭଉଣୀ ବନ୍ଧୁବାନ୍ଧବକୁ ପଠେଇ ଦଉନୁ, ଭଲରେ ଏଠି ଭାଇ କରି ପୂଜା କରିଦେବି, ଛାଡ଼ିଦେବି। ନାଇଁ, ମୋର କାହା ଭଉଣୀ ହବାର ନାହିଁ। ଆଗ ଭଉଣୀ, ତାପରେ ମେସେଜ୍ କଲ୍, ତାପରେ ଚାଲିବ। ଆଉ ମୁଁ ସେଇ ଟାଇପ୍ର ମେସେଜ୍ କଲି। କହୁଛ, ହଉ, ବ୍ଲକ୍ କରିଦିଅ। ମୁଁ କହିଲି, ଓକେ, ନିଜେ କରିଦିଅ। କାହିଁକିନା ଯଦି ମୁଁ ବ୍ଲକ୍ କରିବି, ମାନେ ବହୁତ ଫ୍ରେଣ୍ଡ ଆସୁଛି, ବହୁତ କଥା କହୁ, ମାନେ ମେସେଜ୍ ଆସୁଛି। ମୁଁ ଯଦି ସମସ୍ତିକି ବ୍ଲକ୍ କରିବି, ତାହେଲେ ମୁଁ କାହିଁ ଫେସବୁକ୍ ଚଲେଇବି ଭାଇ? କହିବା ଲୋକ କହୁଥାନ୍ତୁ, ମୋର କି ଯାଏ ଆସେ ନାହିଁ। ଫିର୍ ବି କିଛି ଲୋକ ଏତେ ଏତେ ଇରିଟେଟ୍ ଲୋକ ଥାନ୍ତି, ତାଙ୍କୁ ମାନେ କହିବାକୁ ପଡ଼େ। ତାପରେ ସେ କହିଲା ଯେ ମୁଁ ଜମା କରିବିନି। ମୁଁ କହିଲି, ବେଶୀ ଯିବ ନା କ'ଣ ଲେଖିଛି, ମୁଁ ବି ନିଜେ ପଢ଼ିପାରୁନି କ'ଣ ଲେଖିଛି। ମୁଁ କହିଲି, ହଉ, ବ୍ଲକ୍ ନ କଲେ ଭାସିଯିବ ନା କ'ଣ? ମୁଁ ତାକୁ ଭାସିଯିବ ନା କ'ଣ? ସେ ପଚାରୁଛି, ବୁଝିପାରିଲିନି ମୁଁ। ତାପରେ ସେ ମୁଁ ତାକୁ କହିଛି, କିଛି ଦରକାର ନାହିଁ ବୁଝିବା, ମେସେଜ୍ କରନି। ସେ ଲେଖୁଛି, ମୁଁ ତୁମକୁ କହିବାକୁ ଚାହୁଁଛି, ହେଲେ ଗଡ଼ଙ୍କ ଆଜ୍ଞା ଇଚ୍ଛା ଅନ୍ୟ ଇଚ୍ଛା। ଆଜିକାଲି ଦୁନିଆ ତ ଖରାପରେ। ଆରେ, ତୁ ତ ଖରାପ, ତୁ ଦୁନିଆ କ'ଣ ଖରାପ କହିବୁ? ହେଁ, ତୁ ଏମିତି ବାହାର ଲୋକକୁ ଇଏ କରିକି ମାନେ ଭଉଣୀ ବନଉଛୁ। ମୁଁ କହିଲି, thank you, bye. ଆଉ ଏବେ ମୁଁ ତମ ନାଁରେ ଭିଡ଼ିଓ ପକାଉଛି, ୱେଟ୍। ମୁଁ ତାକୁ ମେସେଜ୍ କଲି। ସେ ମୋତେ କହୁଛି, ଆରେ ନାଇଁ ନାଇଁ, ବାଏ। ମୁଁ କହିଲି, ୱେଟ୍ କର 5 ମିନିଟ୍। ତ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଲି। ଏଇଟା କେଡ଼େ ଅଭଦ୍ର! ସିଏ ମୋତେ କହୁଛି ଯେ ମୁଁ ତମକୁ ମାନେ ଏ ଭାଇ, ମୁଁ ଏଇଟା ବି ପଢ଼ିନି ଏଇ ଜିନିଷଟା। ମୁଁ ତମକୁ ହରେଇବାକୁ ଚାହୁଁନି, ହେଲେ ଗଡ଼ଙ୍କ ଆଜ୍ଞା ଆଉ ଇଚ୍ଛା। ମୁଁ ମୋର ଭୁଲ ପଢ଼ିଲି ଏଇଟା, ମୁଁ ସେତିକିବେଳୁ ପଢ଼ୁନଥିଲି। ଇଏ ମୋତେ ହରେଇବାକୁ ଚାହୁଁନି ଭାଇ। ମୁଁ ତ ଭାଇ ବନ୍ଧୁ କୁଟୁମ୍ବ କ'ଣ ତୋରୁଛୁ, ତୁ ମୋତେ ହରେଇବାକୁ ଚାହୁଁନି। ଏମିତିଆ ବାଜ୍ୟ ଲୋକମାନଙ୍କୁ କ'ଣ କୁହାଯିବ? ଦେଖନ୍ତୁ, ତାଙ୍କ ଆଇଡ଼ି ମୁଁ ଏଇଠି ଦେଉଛି, ଆପଣମାନେ ଦେଖନ୍ତୁ ସମସ୍ତେ। ତା ଫଟୋ ଫଟୋ ତ କିଛି ଦେଇନି। ଦେଖ, ଲକ୍ କରିଦେଇଛି ତାର। ଲକ୍ ନଥିଲା, ସେ ମୋତେ ଡରିକି ଲକ୍ କରିଦେଇଛି। ଦେଖ, ସେ ମୋତେ ଡରିକି ପୁରା ଲକ୍ କରିଦେଇଛି, ଡରିକି ଛାନିଆ ହେଇଯାଇଛି। ନରେଶ ରାଉତ। ଭଲସେ ଟିକେ କ୍ୟାମେରା ଆସିଲେ ସିନା। ଦେଖନ୍ତୁ, ଡରିକି ସେ ମୋତେ, ନରେଶ ଲକ୍ his profile. ଭାଇ, ଏମିତି ଯିଏ ମେସେଜ କରିବ, ମୁଁ ତାକୁ ଗୋଟେ ଗୋଟେ କରିକି ରୋଷ୍ଟ ମାରିବି। ଗୋଟେ ଗୋଟେ କରିକି ତା ଆଇଡି ନାଁ ସବୁ ନେଇକି ମୁଁ ରୋଷ୍ଟ କରିବି। ସାର୍ ରହୁଛନ୍ତି ନରସିଂହପୁର, ଓଡ଼ିଶା, ଇଣ୍ଡିଆ। ଭାଇ, ତୁ ମୋତେ ଦେଖାହେଲେ ତ ଗୋଛି ନ ବାଡ଼େଇ ଦେବି, ତୁ ମୋତେ କହିବୁ। ହାରାମଜାଦା, ଲକ୍ କାହିଁ କଲୁ ବେ? ଲକ୍ କାହିଁ କରୁଛୁ? ଲକ୍ କାହିଁ କରୁଛୁ? କଥା ହଉନୁ। ଆଉ ସେ ମେସେଜ କରିବ, ଆକ୍ଟିଭ ଅଛି, ଏବେ ତ କିଛି କହିବନି। ଏବେ ପୁରା ବାଇଆ ହେଇଗଲାଣି ତୁ। ବିକଳରେ ଅନଫ୍ରେଣ୍ଡ ମାରିଦେଇଛି। ଭାଇ, ଏମିତିଆ କୀର୍ତ୍ତି କରିବ କ'ଣ ପାଇଁ? ଅନଫ୍ରେଣ୍ଡ ମାରିବ କ'ଣ ପାଇଁ? ତୋର ତ କିଛି ଫଟୋ ପାଇଲେନି, ତା ଫଟୋ ଗାଁ ନାଁ ଏଇନୁ ପକେଇ ଦେଇକି ଦେଇଥାନ୍ତି। ଆଉ ଦେଖ ସମସ୍ତେ ଯାଇକି, ଏମିତି ଅଭଦ୍ର ଲୋକମାନଙ୍କୁ କ'ଣ କହିବା ଦରକାର କୁହ? ରହିଲି, ଜୟ ଜଗନ୍ନାଥ।